ବଢୁଛି ଜଳ କଷ୍ଟ। ଉପାନ୍ତ ଇଲାକାରେ ଉତ୍କଟ ପାନୀୟ ଜଳ ସମସ୍ୟା। ଶୋଷ ମେଟାଉଛି ନାଳ ପାଣି। ହାତରେ କରା ବାଲ୍ଟି ଆଉ ହାଣ୍ଡି। ପ୍ରତ୍ୟେକ ଦିନ ସକାଳ ହେଲେ ଏଠାକାର ମହିଳାମାନେ ବାହାରି ପଡ଼ନ୍ତି ମୁଦାଏ ପାଣି ସଂଗ୍ରହ କରିପାରେ। ଏ ହେଉଛି ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଲାଇଲାଇ ପଞ୍ଚାୟତ ବିଷମପାଡ଼ୁ ଗାଁ। ଏଠାରେ 150ରୁ ଉର୍ଦ୍ଧ ପରିବାର ବସବାସ କରନ୍ତି। ହେଲେ ମହେନ୍ଦ୍ର ତନୟା ନଦୀର ଗୋଟିଏ ଶାଖା ନାଳର ପାଣି ଏମାନଙ୍କ ଶୋଷ ମେଣ୍ଟାଉଛି, ଫଳରେ ହନ୍ତସନ୍ତ ହେଉଛନ୍ତି ବିଷମପାଡ଼ୁବାସୀ। ବାରମ୍ବାର ଏମାନଙ୍କ ଅଭିଯୋଗ ସତ୍ତ୍ୱେ ଏମାନଙ୍କ ଗୁହାରି ଶୁଣୁନାହାନ୍ତି ବିଭାଗୀୟ ଅଧିକାରୀ। ପାଣି ଆମର ବହୁତ ଅସୁବିଧା ହେଉଛି। ନଦୀରୁ ଗାଁରେ ଆମେ ବେଶୀ ବୁହୁଁଛୁ, ଏତେ କଷ୍ଟରେ ବଞ୍ଚିଛୁ। ପାଣି ବେଶୀ ଅନ୍ୟାୟ ହେଇଯାଉଛି ଆମ ଗାଁରେ। ମହେନ୍ଦ୍ର ତନୟାରୁ ଆସୁଛି ପାଣିଟା, ହେଲେ ବେଶୀ ଗୁଡ଼ି ଆସୁଛି। ଗାଧୋଇବା ପାଇଁ ବି ଅସୁବିଧା, ଫିଙ୍ଗିବା ପାଇଁ ବି ଅସୁବିଧା। ଆମେ କ'ଣ କରିବା, ଆମ ଗାଁରେ ତ କିଛି ସୁବିଧା ନାହିଁ ପାନୀୟର, ତ ଏଇ ଗନ୍ଧିଆ ପାଣି ଗାଧୋଇ ପଡ଼ୁଛି ଆଉ ପିଇବାକୁ ବି ଏଇଟା ଗା ହେଇଗଲାଣି। ମୁଁ ଏଇଠି ଶାଶୁଘର ଆସିବାଠୁ ହିଁ ଏଇଟା ଦେଖିଛି। ହଁ, ଦେହ ଖରାପ ହେଉଛି। ଏମିତିରେ ଆମର ତ ପାଖରେ ହସ୍ପିଟାଲ ବି ନାହିଁ, ଦୂରରେ ହିଁ ଯିବାକୁ ପଡ଼ୁଛି। ଏନେଇ ଗ୍ରାମ୍ୟ ଜଳ ଯୋଗାଣ ଅଧିକାରୀ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିବା ବେଳେ ସେପଟେ ଗାଁରେ ପାନୀୟ ଜଳ ଯୋଗାଇବା ପାଇଁ ଚେଷ୍ଟା କରିବୁ ବୋଲି କହିଛନ୍ତି ଉପଜିଲ୍ଲାପାଳ ଦିଲୀପ କୁମାର ଦାସ। ଆଜ୍ଞା, ମା ମାନେ ଯେଉଁଟା କହୁଛନ୍ତି ସତ କହୁଛନ୍ତି। ଆମ ଗାଁ ଯେଉଁ ପାଣି, ପାଣିର ନିର୍ମଳଟା ପାଇପାରୁନୁ, ଆଉ କୁହ ନାହିଁ, ଆଉ ଏ ଝରଣା ପାଣିରେ ଆକା ଆମେ ବଞ୍ଚୁଛୁ। ସରପଞ୍ଚକୁ ଆମେ ପଦକ୍ଷେପ ନେଲୁ, ଆଉ ଏମ୍ଏଲ୍କୁ ପଦକ୍ଷେପ ନେଲୁ, କିନ୍ତୁ ସେମାନେ ଆମକୁ କିଛି ବି ପଦକ୍ଷେପ ଦେଉନାହାନ୍ତି। ଦେଖନ୍ତୁ, ଆକ୍ଚୁଆଲି ସେ ଆମର ସେଠି ସେମାନେ ନାଳ ପାଣି ବ୍ୟବହାର କରୁନାହାନ୍ତି। ସେଠି ଗୋଟେ ସିଷ୍ଟମ୍, ଆମର ସ୍ପ୍ରିଙ୍ଗ ବେସ୍ଡ ୱାଟର୍ ସପ୍ଲାଇ ସିଷ୍ଟମ୍ ଅଛି, ଏବଂ ସେଥିରେ ସେଇ ପାଣିକୁ ସେମାନେ ୟୁଜ୍ କରୁଛନ୍ତି। ଏବଂ ସେଥିରେ ଦୁଇଟା ଜିନିଷ ଆମେ ବହୁତ ଜଲ୍ଦି ତାକୁ କରିବାକୁ ଚାହୁଁଛୁ, ଯେଉଁଟାକି ମାନେ କଲେକ୍ସନ୍ ଚାମ୍ବର୍ଟା ଗୋଟେ କରାଯିବ ଏବଂ ଫିଲ୍ଟର ୟୁନିଟ୍ଟା ହେବ। ତେଣୁ ଏଇ ଦୁଇଟା ୟୁନିଟ୍ ହେଇଗଲା ପରେ ସେ ସମସ୍ୟାର ସମାଧାନ ହୋଇଯିବ। ଏବଂ ଅଲରେଡ଼ି ସେଠି ଆମର ଟ୍ୟୁବ୍ୱେଲ୍, ଦୁଇଟା ଟ୍ୟୁବ୍ୱେଲ୍ ଫଙ୍କସନିଂ ଅଛି, ଏବଂ ସେ ଲୋକମାନେ ତାକୁ ମଧ୍ୟ ୟୁଜ୍ କରୁଛନ୍ତି। ସରକାରଙ୍କର ଅନେକ ଯୋଜନା ସତ, କିନ୍ତୁ ଏମାନଙ୍କ ନିକଟରେ ଏବେ ବି ଅପହଞ୍ଚ ସରକାରୀ ଯୋଜନା। ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ ଯୋଜନା କାହା ପାଇଁ, କାହିଁକି ଏମାନଙ୍କ ନିକଟରେ ପହଞ୍ଚି ପାରୁନି ସରକାରୀ ସୁବିଧା? ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ମିଳିବ ତ ପାନୀୟ ଜଳର ସୁବିଧା, ନା ସ୍ଥିତି ଯଥାପୂର୍ବ ତଥାପର? ଗଜପତିରୁ ଭିଡିଓ ଜର୍ଣ୍ଣାଲିଷ୍ଟ ହେମନ୍ତ ପ୍ରଧାନଙ୍କ ସହ ଜିତେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।